खबर को आसिबा 2024 निर्वाचन पई दल प्रस्तुत करुछंती रणनीति छामुआ संगठन सब आरंभ कलेनी प्रस्तुति बीजेडी रो युव कार्यकारिणी आसंता काली होउथिया बेले 14 रे हेबो छात्र कार्यकारिणी सरकार एवं भोटर को मधरे जोगसूत्र रक्षाकारी हेबे ई छामुआ संगठन सेपटे गुवाहाटी बैठक रे बीजेपी प्रस्तुत करिवो ब्लूप्रिंट 24 रे डबल इंजिन पई चालीछि मानस मंथन शंख भवन में बसिबो विजु युव जनता दल कार्यकारिणी 2024 निर्वाचन पई पड़िबो मूल दुआ आगामी दिन पई प्रस्तुत हेबो सांगठनिक और राजनैतिक खसड़ा युव संगठन को अधिक क्रियाशील करिबा सह तृणमूल स्तर रे संगठन को मजबूत पई प्रस्तुत हेबो रोडमैप 2024 निर्वाचन वर्ष थिबारु लढ़ई पई स्वतंत्र रणनीति प्रस्तुत करिबो दल विजु युव जनता दल रे अधिक सदस्य को शामिल करिबा सह नवीन को षष्ठ थर शासन गादी रे बसाइबा को प्रमुख भूमिका नेबो विजु युव जनता दल बीजेडी विधायक प्रशांत मुदुली कहिछंती सरकारी योजना को किपरि तृणमूल स्तर रे पहुंचा जीवो एवं लोकमाने केमिति उपकृत हेबे से नेई प्राथमिकता दिया जाउछि विभिन्न कार्यक्रम जरिया रे बीजेडी लोकंक सह सीधा सडख जोडी हेतुपारु वोटर बारंबार भरोसा करिछंती आगामी निर्वाचन ने भी बीजेडी जीतिबारे कोनोसी समस्या रहिबोनी बोली दृढ़ोक्ति प्रकाश करिछंती नेता विजु जनता दल तार समस्त युव छात्र महिला श्रमिक कृषक एवं विशेषकर विजु जनता दल सांगठनिक शक्ति अत्यंत मजबूत अच्छी सीधा सड़क भाव में लोक मान सहित जोड़ी हेपाई विजु जनता दल तार कार्यक्रम हाथ को निए तेणु आमर सांगठनिक व्यवस्था अत्यंत सुदृढ़ अच्छी मोट उपर देखा गले विजु युव जनता दल संगठन को 2024 निर्वाचन को आखि आगे रखिकी आम से अनुसार प्रस्तुत करुच्छू जो भी भाव में विजु युव जनता दल गोटे प्रमुख भूमिका निर्वाचन में ग्रहण करवर मुख्यमंत्री को षष्ठ थर पर दायित्व देवाई विजु युव जनता दल संकल्पबद्ध से सब खसड़ा से दिन प्रस्तुत हो सेपटे 24 रे बाजी मारिबा को गुवाहाटी रे ब्लूप्रिंट प्रस्तुत करुछि बीजेपी फोकस रे रहिछि ओडिसा डबल इंजिन सरकार पई योजना प्रस्तुत करिछि पद्मक्याम सेथि पई होइछि मिनिट टू मिनिट कार्यक्रम राज्य रे बीजेपी 2019 रे फेल होइथिला तेबे फेल होइथिले बीजेपी रो वोट प्रतिशत बढ़िथिला राज्य को नै राष्ट्रीय नेतृमंडली सीरियस अछंती एवं राज्य नेतृत्व मध्य जोरदार प्रस्तुति चलाइछंती मे 30 रु जून 30 पर्यंत थिबा महाजनसंपर्क अभियान रो अवधि जुलाई 20 पर्यंत वृद्धि करा जाइछि बीजेपी एक बड़ दल तार स्वतंत्र रणनीति अछि बीजेपी जेउ सब सीट रे हारिछि से सब सीट रे अनुरूप वोट रहिछि आगामी दिन रे केंद्रीय नेतृत्व आसीबे राज्य रे डबल इंजन सरकार गठन हेबो बोली नेता कहिछंति बहु पूर्वरु ये वर्षे पूर्वरु योजना आरंभ हेछि एवं एबे मिनट्स टू मिनट्स प्रोग्राम मध्य होउछि 2024 रो साधारण निर्वाचन पई एवं सेति पई किबडि भाबरे ओडिसा रे डबल इंजन रो सरकार हबो ताकु आधार करी निश्चित भाबरे गुवाहाटी रे जो योजना हेछि मीटिंग पर निश्चित भाबरे से कथा आपण माने स्पष्ट भाबरे जानि गेबे बीजेडी एथर बृहत व्यवधान लक्ष्य रे थिबा बेले बीजेपी सरकार करिवो बोली कहुछि ए सब भितरे कहा गोटी चालना सफल हेउछि ताहा 24 फलाफल कहिबो भुवनेश्वर कैमरामैन संजय साहू को सह महेश प्रसाद नंद न्यूज 18 ओडिया टंका आसिले सुधा होइपारुनि भित्तिभूमि निर्माण चारिमास हेलानी होइपारुनि काम आरंभ अनुदान पांठिर दुरुपयोग आशंका एपरि अभियोग आसिछि बलांगीर सरकारी आयुर्वेदिक मेडिकल कॉलेज को नै सूचना अनुसार गत फेब्रुआरी मासरे आयुर्वेदिक मेडिकल रो नूतन ऑडिटोरियम निर्माण पई 15 कोटी टंका पंचकर्म थेरापी कोठा निर्माण कॉलेज रो पाचेरी निर्माण पई 1,37,70,000 श्रेणीगृह पार्किंग आदि पई प्राय 5,42,34,000 टंका आसी एपरि 25 कोटी टंका अनुदान आसी किंतु कॉलेज कर्तृपक्ष एवं पूर्त विभाग मध्यरे समन्वय अभाव रो अर्थ खर्च न होई पड़ी रहितिबा पुरातन छात्र संसद अभियोग करिछि पूर्वर मध्य सरकारी आयुर्वेदिक मेडिकल कॉलेज पई आसतिबा 9 कोटी टंका को भाग भाग करि बिना टेंडर रे काम करितिबारु निम्नमानर काम होइतिबा बुद्धिजीवी अभियोग करिछन्ति एथर भी एही काम कॉलेज कर्तृपक्ष समान ढंग रे करबा नै अभियोग होइछि एने आयुर्वेदिक मेडिकल कॉलेज अध्यक्ष अरुण दास कहिछन्ति पूर्त विभाग सह आलोचना सरिछि वर्तमान श्रमिकक मजुरी वृद्धि पाइछि निर्माण सामग्रीर दर मध्य वृद्धि पाइछि संशोधित व्यय अटकल वृद्धि पाइबा कथिबारु काम विलंब हेउथिबा मेडिकल कॉलेज अध्यक्ष कहिछन्ति आज 25 कोटी टंका आयुष डिपार्टमेंट गवर्नमेंट ऑफ ओडिशा बलांगीर सरकारी आयुर्वेद महाविद्यालय को अनुदान देइछन्ति गत आर्थिक वर्षरु किंतु आज पर्यंत
ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଲା ସତ୍ତ୍ୱେ ଟେଣ୍ଡର ପ୍ରକ୍ରିୟାକୁ ଯାଇପାରୁନାହିଁ ଏବଂ ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଲାଗି ଅର୍ଥ ଆଜି ପଡ଼ି ରହିଛି ଏଇଟା ଆଜି ଫେରିଯିବାର ଅବସ୍ଥାକୁ ଆସିଗଲାଣି। ଏବେ 25 କୋଟି ଉପରେ ଯେନ୍ ଆମର ପୁରାତନ ଛାତ୍ରମାନେ ଉଜାଗର କଲେ ଇ ବିଭିନ୍ନ ସେକ୍ଟରରେ ତାଙ୍କର ବିଭିନ୍ନ କେତେ ଟଙ୍କା କାଣା ଆସିଥିଲା ସେମାନେ ଡିଟେଲ୍ସ ବତେଇଛନ୍। ଏ ତାର ପୂର୍ବରୁ 9 କୋଟି ବି ଆସିଥିଲା ଆଉ ସେଇ ଟଙ୍କା ଗୁଡ଼ାକ ଭାଗ ଭାଗ କରି ସେମାନେ ବାଣ୍ଟିଥିଲେ ଯାହାଦ୍ୱାରା କି ସେ କାମ ଗୁଡ଼ାକ ନିମ୍ନମାନର ହୋଇଥିଲା। ମୁଁ ଏହା ଭିତରେ R&B ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର SDO ସାର୍ ମାନଙ୍କୁ ଆମେ ମୁଁ ଯୋଗାଯୋଗ କରିଥିଲି। ସାର୍ ଡେରି କାହିଁକି ହେଉଛି? ଆମର ପଇସା ଯଦି ଆସିଲାଣି ଫେବୃଆରୀ ମାସରୁ ତାହେଲେ ମେ ହେଲାଣି କାହିଁକି ହେଉନାହିଁ? ମୁଁ 2-3 ଥର ଯାଇଛି ଏବଂ ମୋର ଷ୍ଟାଫ୍ଙ୍କୁ ପଠାଇଛି। ସେ କହିଲେ ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର OJS ମଜୁରୀ ଚାର୍ଜ ପରିବର୍ତ୍ତନ ହୋଇଛି, ମେଟେରିଆଲର କଷ୍ଟ ଚେଞ୍ଜେସ୍ ହୋଇଛି। ସ୍ୱପ୍ନ ଦେଶ ପରେ ସୁନା କଳସ ଖୋଜା, ଖୋଳା ହେଲା 5 ଫୁଟ ଗଭୀରର ଗାତ, କିନ୍ତୁ ପୋଲିସ ଓ ଗ୍ରାମବାସୀଙ୍କୁ ଦେଖି ଛୁ ମାରିଲେ କାଳିସି, ମାଟି ତଳୁ ବାହାରିବ ସୁନା କଳସ, ସେଥିପାଇଁ ଚାଲିଥିଲା ପୂଜାର୍ଚ୍ଚନା ଓ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି। କାଳିସିଙ୍କ ନିର୍ଦ୍ଦେଶ କ୍ରମେ ଦିଆଗଲା ଛେଳି ଓ କୁକୁଡ଼ା ବଳି, ଏହାପରେ ଆରମ୍ଭ ହେଲା ସୁନା କଳସ ପାଇଁ ଗାତ ଖୋଳା। ଏପରି ଅନ୍ଧବିଶ୍ୱାସପୂର୍ଣ୍ଣ କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ମିଟିଗାଡ଼ୁ ଗାଁରେ। ଗାଁର ରତ୍ନାକର ଜାନି ସୁନା କଳସ ଲୋଭରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଛି ଗୁଣିଆଙ୍କ ପ୍ରରୋଚନାରେ ପଡ଼ି ସୁନା କଳସ ଲୋଭରେ ଗାଁ ପାଖ ଜଙ୍ଗଲରେ ଥିବା ବରଗଛ ମୂଳରେ ପୂଜାର୍ଚ୍ଚନା ବଳି ଦେବା ପରେ ଆରମ୍ଭ କରିଦେଇଥିଲେ ଗାତ ଖୋଳା। କିନ୍ତୁ ଗାଁ ଲୋକେ ଏ ନେଇ ଖବର ପାଇଥିଲେ ଯେତେବେଳେ ସେମାନେ ଅନ୍ଧବିଶ୍ୱାସର ସମ୍ପୂର୍ଣ୍ଣ କାର୍ଯ୍ୟକୁ ବିରୋଧ କରିଥିଲେ। ରତ୍ନାକର ଗାଁ ଲୋକଙ୍କ କଥାକୁ ଅବମାନନା କରିବା ଫଳରେ ଗାଁ ଲୋକେ ବାଣୀଗୋଛା ଥାନାରେ ଖବର ଦେଇଥିଲେ। ବାଣୀଗୋଛା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସେହି ସ୍ଥାନ ଛାଡ଼ି ରତ୍ନାକର ମାଝି ଏବଂ ତାଙ୍କ ସହଯୋଗୀ ଫେରାର ହୋଇଯାଇଥିଲେ। ଏରିଆ ଭିତରେ ଗୋଟେ ଜଙ୍ଗଲ ପାଖରେ ଗୋଟେ ଘର ଅଛି, ତାଙ୍କ ସାହିରେ ବର୍ତ୍ତମାନ 3 ଭାଇ ସେଠି, ସେମାନେ ବାହାରୁ ଗୁଣିଆ ଆଣି ବର୍ତ୍ତମାନ ଗୋଟେ ଗାତ ଖୋଳିଥିଲେ। ଗାତ ଖୋଳିବା ଭିତରେ ଆମେ ଯେତେବେଳେ ସୁନା ପାଇଲୁ ମୌଜା ଲୋକ ଆସି ତାକୁ ବିରୋଧ କଲୁ। ବିରୋଧ କରିବା ଭିତରେ ତାଙ୍କୁ ପଚାରିଲୁ, ସେ କହିଲେ ବର୍ତ୍ତମାନ ସେଥିରେ ଗୋଟେ ସୁନାର କଳସୀ ଅଛି, ଯେ ତେଣୁ ଆମେ ତାକୁ 2 କୁକୁଡ଼ା ପଟେ ବୁଦା ଉଦା କରି ବର୍ତ୍ତମାନ ଜିନିଷଟାକୁ ବାହାର କରିଥିଲୁ। ସେମାନେ ଯେଉଁ ସୁନା କଳସ ବୋଲି ବାହାରି ବୋଲି କହୁନଥିଲେ କି? ଯେଉଁ ଏତେ 4-5 ଜଣ ଆସିକରି ଗୁରୁଗୁଣିଆ ଡକାଇକିରି ଆମକୁ, ସେଇଟା ହେଉଛି ଅନ୍ଧବିଶ୍ୱାସ। କାହିଁକିନା ଦରକାର ପଡ଼ିଲେ ମଧ୍ୟ ଛେଳି କୁକୁଡ଼ା ବୋଲିକରି କହିଛନ୍ତି, ମଣିଷ ମଧ୍ୟ ଦରକାର ପଡ଼ିଲେ ମଧ୍ୟ ମାରିଦେବେ ସେମାନେ ଜଣାପଡ଼ୁଛି। ସେଥିପାଇଁ ବୋଲି ଆମେ ଅନ୍ଧବିଶ୍ୱାସରେ ଆପଣଙ୍କୁ ଆମେ ସେମାନଙ୍କୁ ଅନ୍ଧବିଶ୍ୱାସରେ ଆମେ ଧରି ବସିଛୁ। ଆମେ ଆଗରୁ ତ ସେଇ ଅନ୍ଧବିଶ୍ୱାସକୁ ମାନି ଆସିଥିଲୁ, କିନ୍ତୁ ବର୍ତ୍ତମାନ ଏରିଆ ଯେହେତୁ ପିଲାମାନେ ଶିକ୍ଷିତ ଦିଗକୁ ଗତି କଲେଣି, ଏରିଆ ଡେଭଲପ୍ କରିବାକୁ ଯାଉଛି, ସେଥିସକାଶେ ଆମେ ସେଇଟାକୁ ଅନ୍ଧବିଶ୍ୱାସ ବୋଲି ବର୍ତ୍ତମାନ ଧରି ନେଇଛୁ। ଆଉ ମେଟୁଗାଡ଼ର ଜୁରାଗଣ୍ଡାର ହୋଇକରି ଭାଇମାନେ ଆଉ ମା ଭଉଣୀମାନେ ସମସ୍ତେ ଆଉ ବସିକରି ଗୋଟେ କଥା ନିଷ୍ପତ୍ତି କଲୁ ଯେ ତାଙ୍କେ ଆମର କଥାକୁ ଶୁଣିଲେ ନାହିଁ ଯୁକାଳେ ଆମେ ସବୁ ଲେଖିକରି ଆପ୍ଲିକେସନ ଥାନାକୁ ଜଣାଇଛୁ ଆଉ। ବୌଦ୍ଧ ଜିଲ୍ଲା ଗସ୍ତରେ 5T ସଚିବ VK ପାଣ୍ଡିଆନ୍ ଜିଲ୍ଲାର 3 ବ୍ଲକ କଣ୍ଟାମାଳ, ବୌଦ୍ଧ ଏବଂ ହରଭଙ୍ଗାକୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ସମୟରେ ଛାତ୍ରଛାତ୍ରୀ ଓ ମିଶନ ଶକ୍ତି ମା'ମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର SHG ମହିଳାମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି 5T ସଚିବ କହିଛନ୍ତି। ଏଥିସହ ସେପ୍ଟେମ୍ବର ସୁଦ୍ଧା ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। 770 କୋଟିର ପ୍ରକଳ୍ପରୁ ଲାଭବାନ ହେବେ ବୌଦ୍ଧ ଓ କଣ୍ଟାମାଳ ବାସିନ୍ଦା। ବୌଦ୍ଧ ଜିଲ୍ଲା ଗସ୍ତରେ 5T ସଚିବ VK ପାଣ୍ଡିଆନ୍ କଣ୍ଟାମାଳ ବ୍ଲକ ଆମ୍ବଗାଁ ସ୍କୁଲ ପଡ଼ିଆରେ ଓହ୍ଲାଇବା ପରେ 5T ସଚିବଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ। ହଜାର ହଜାର ସଂଖ୍ୟାରେ ମହିଳା ହୁଳହୁଳି ପକାଇ ସଚିବଙ୍କୁ ସ୍ୱାଗତ କରିଥିଲେ। ପରେ 5T ସଚିବ ମା'ମାନଙ୍କୁ ଭେଟି ସେମାନଙ୍କ ଦାବିପତ୍ର ଗ୍ରହଣ କରିଥିଲେ। ଆୟୋଜିତ ସଭାରେ ଯୋଗଦେଇ ଜନସାଧାରଣଙ୍କ ସମସ୍ୟା ଶୁଣିବା ସହ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ହେଲିକପ୍ଟର ଯୋଗେ ବୌଦ୍ଧ ସହରର ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରେ ମଧ୍ୟ 5T ସଚିବଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ପ୍ରଶାସନ ଦ୍ୱାରା ଆୟୋଜିତ ଏକ SHG ସଭାରେ ଯୋଗ ଦେଇଥିଲେ 5T ସଚିବ। ସଭାରେ SHG ମା'ମାନଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। SHG ମା'ମାନଙ୍କ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବାକୁ 5T ସଚିବ ପ୍ରତିଶ୍ରୁତି ଦେଇଥିଲେ। ଆପଣମାନେ ରୋଜଗାର ପାଇବେ, ଆପଣମାନେ ସଶକ୍ତ ହେବେ,
ଏସ୍ଏଚ୍ଜି ଗ୍ରୁପ୍ର ସମସ୍ତ ସୁବିଧା ଅସୁବିଧା କଥା ବି ପଚାରିଲେ, ଆଉ ଆମେ ବି କହିଛୁ ବି ତାଙ୍କୁ ବି ଲେଖିକି ଲିଖିତ ହିସାବରେ ଦେଇଛୁ, କମ୍ୟୁନିଟି ସେଣ୍ଟର ମନ୍ଦିର କି ଗାଁ ମାନକେ ଯେଉଁ ଗୁଡ଼ି ଘର ଗୁଡ଼ାକ କହୁଛନ୍, ସେଥିରେ ବି ନାଇଁକେ ଲେଖା ଦିଅ ବୋଲିକି କହିଲେ ଆମେ ସବୁ ଲେଖିକି ଦେଇଛୁ, ସେ 11 ତାରିଖ ଭିତରେ ସବୁ ତାମାନେ ସମସ୍ତଙ୍କର ସମାଧାନ କରିବେ ବୋଲିକି କହିଛନ୍ତି। ସେଥିରେ ଆମର ଜିଲ୍ଲା ସାମ୍ବାଦିକ ସଂଘର ଯେଉଁ ରିକ୍ୱାରମେଣ୍ଟ ରହିଛି ଆମର ନୂତନ ସଂଘ କାର୍ଯ୍ୟାଳୟ ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ଏବଂ ଜିଲ୍ଲା ସ୍ତରରେ ସାମ୍ବାଦିକମାନଙ୍କ ପାଇଁ ରହିବା ପାଇଁ ବହୁତ ସମସ୍ୟା ରହିଛି, ତେଣୁ ଏକ ପ୍ରେସ୍ କଲୋନୀ ପାଇଁ ମାଷ୍ଟର ପ୍ଲାନ୍ରେ ଏକ ଜାଗା ଚିହ୍ନଟ କରାଯିବା ପାଇଁ ଆମେ 5T ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଆଶା କରୁଛୁ ସରକାର ଆମର ଦାବି ସମ୍ପର୍କରେ ବିଚାର କରିବେ। ସ୍ୱୟଂ ସହାୟକ ଗୋଷ୍ଠୀ ସଭାରେ ସମୀକ୍ଷା ପରେ ବୌଦ୍ଧ ମହାନଦୀ ଆଳତୀଘାଟ ପରିଦର୍ଶନ କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। ପରେ ବିଜୁ ଆଦର୍ଶ କୃଷି ବଜାରଠାରେ ମିଶନ ଶକ୍ତି କ୍ୟାଫେ ପରିଦର୍ଶନ କରି ଏସ୍ଏଚ୍ଜି ମହିଳାମାନଙ୍କ ସହ ଆଲୋଚନା କରିବା ସହ ମାଣ୍ଡିଆରେ ତିଆରି ପିଠା ଖାଇଥିଲେ। ଜିଲ୍ଲା ସଂଗ୍ରହାଳୟରେ ଜିଲ୍ଲାର ବିଭିନ୍ନ ସଂଗଠନ ସହ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲା ବମଣ୍ଡା ମଡେଲ ଡିଗ୍ରୀ କଲେଜ ପରିସରରେ ଜିଲ୍ଲାର 15 କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ଜିଲ୍ଲାର ସମସ୍ତ ଯୁକ୍ତ 2 ଓ 3 କଲେଜକୁ 5T ରୂପାନ୍ତରିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ସହ ସେଲ୍ଫି ନେଇଥିଲେ 5T ସଚିବ। ଏହାପରେ ବଡ଼ବନ୍ଧ ଯାଇ ଆବାସିକ ସେବାଶ୍ରମରେ ଛାତ୍ରୀମାନଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ। ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ପୀଠ ପରିଦର୍ଶନ କରି ମାଙ୍କ ମନ୍ଦିରର ଉନ୍ନତି ନେଇ ମନ୍ଦିର କମିଟି ସହ ଆଲୋଚନା କରିଥିଲେ। ମାଙ୍କ ସହ କଥା ହେଇ ଆମକୁ ବହୁତ ଖୁସି ଲାଗିଲା, ଆଉ ଆମକୁ ୟୋଗା ମେଡିଟେସନ ବିଷୟରେ ପଚାରିଥିଲେ, ଆଉ ବର୍ତ୍ତମାନ ସେ ପ୍ରତିଶ୍ରୁତି ଦେଇଛନ୍ତି କି କଲେଜ ମାନଙ୍କୁ ମଧ୍ୟ 5T ରୂପାନ୍ତରିତ କରାଯିବ। ମାଙ୍କ ମନ୍ଦିର ଦର୍ଶନ କଲେ ଆଉ ମାଙ୍କ ମନ୍ଦିର କେମିତି ଆଗକୁ ବହୁତ ଉନ୍ନତିକରଣ ହବ, ଆଉ ଏଟା ଗୋଟେ ପର୍ଯ୍ୟଟନ ମାନେ ଓଡ଼ିଶାରେ ଗୋଟେ ପର୍ଯ୍ୟଟନ ସ୍ଥଳ ଭାବରେ ଯେମିତି ପରିଚିତ ହବ, ସେଥିପାଇଁ ଆଗାମୀ ଦିନରେ ସେ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଭିନ୍ନ ସାଧାରଣ ସଭାରେ ଯୋଗ ଦେଇ ଜନସାଧାରଣଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5T ସଚିବ। ସମସ୍ତ ଅଭିଯୋଗ 7 ମଧ୍ୟରେ ସମାଧାନ କରାଯିବ ବୋଲି 5T ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, News18 ଓଡ଼ିଆ। ସବୁ ହୋଇଯାଇଛି ନେଇ ଯିବା ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ଦେଖିବା। କମିଂ ଅପ୍ ର ପ୍ରାୟୋଜକ ଭାରତ ମସାଲା, ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। ବୁର୍ଲାନା ବ୍ରହ୍ମପୁର ମେଡିକାଲ କଲେଜ ଭୀମସାର କ୍ୟାମ୍ପସ ଆକ୍ରମଣ ପଛରେ କାହାର ଦୋଷ, ମାମଲା ରୁଜୁ କରି ପୋଲିସର ତନାଘନା। ଏସ୍ପି କହିଲେ ଯାଞ୍ଚ ହେଉଛି ଭିଡ଼ିଓ ଫୁଟେଜ, ଦୁଇ ଡିନ୍ଙ୍କ ଭିତରେ ଆଲୋଚନା, କହିଲେ ତଦନ୍ତ ପରେ କଠୋର ଆକ୍ସନ। କମିଂ ଅପ୍ ର ପ୍ରାୟୋଜକ ଭାରତ ମସାଲା, ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ। ଜୁଲାଇ 13 ତାରିଖରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରଯାନ 2 ପରି ଚନ୍ଦ୍ରଯାନ 3ର ବି ଲ୍ୟାଣ୍ଡର ଏବଂ ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ଏହାକୁ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରର ଲଞ୍ଚ ପେଡ୍ରୁ ଏହାକୁ LVN3 ମାଧ୍ୟମରେ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ବ୍ୟବସାୟିକ ଅନୁଷ୍ଠାନ ଉପରେ ଆୟକର ବିଭାଗର ଚଢ଼ାଉ, ଡିଏନ୍ ଗ୍ରୁପ୍ ଉପରେ ହୋଇଛି ଆୟକର ଚଢ଼ାଉ। ରାଜ୍ୟ ଓ ରାଜ୍ୟ ବାହାରୁ 27 ଅଧିକ ସ୍ଥାନରେ ରେଡ୍ କରୁଛି ଆୟକର ବିଭାଗ। କେବଳ ଭୁବନେଶ୍ୱରରେ 7 ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଏହା ସହିତ ଜଣେ କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ନୟାପଲ୍ଲୀରେ ଥିବା ଡିଏନ୍ ଗ୍ରୁପ୍ର ମୁଖ୍ୟ କାର୍ଯ୍ୟାଳୟ, ମାଲିକଙ୍କ ବାସଭବନ, ବ୍ୟବସାୟିକ ପ୍ରତିଷ୍ଠାନ ନିର୍ଦ୍ଦେଶକ ସମେତ କମ୍ପାନୀର ବରିଷ୍ଠ ଅଧିକାରୀ ଏବଂ ନିକଟ ସମ୍ପର୍କୀୟଙ୍କ ଘରେ ବି ରେଡ୍ କରାଯାଇଥିବା ସୂଚନା ମିଳିଛି। ଟିକସ ଫାଙ୍କିବା ଅଭିଯୋଗରେ ରେଡ୍ କରାଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନର ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ବ୍ୟବସାୟ ରହିଥିବା ସୂଚନା ମିଳିଛି। ଏହି ସଂସ୍ଥା ନିଜର କନ୍ଷ୍ଟ୍ରକ୍ସନ ସହିତ ଅନ୍ୟ ବ୍ୟବସାୟରେ କୋଟି କୋଟି ଟଙ୍କା ଲଗାଇଥିବା ଜଣାପଡ଼ିଛି। 20 ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଇନକମ୍ ଟ୍ୟାକ୍ସର ଅଧିକାରୀମାନେ କାଗଜପତ୍ର ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ସୁକ୍ତେଲ ଅସ୍ଥାୟୀ ଡ୍ୟାମ୍ରୁ ଛଡ଼ାଗଲା ପ୍ରଥମ ବନ୍ୟା ଜଳ। 2 ଅଣ୍ଡର ସ୍ଲୁଇସ୍ ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। 2 ଗେଟ୍ ଦେଇ 35 କ୍ୟୁବିକ୍ ଲିଟର ଜଳ ନିଷ୍କାସିତ ହେଉଛି। 30 ଘଣ୍ଟାରେ ଏହା ଖାଲି ହୋଇଯିବ ବୋଲି ଲୋୟର ସୁକ୍ତେଲ ସେଚ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ସେପଟେ ବନ୍ୟା ଜଳ ଛଡ଼ାଯିବା ପରେ ଚିନ୍ତାରେ ତଳି ଅଞ୍ଚଳର ଲୋକେ, ବନ୍ୟା ଜଳ ଗାଁକୁ ମାଡ଼ିଯିବା ଭୟରେ ଦିନ କାଟୁଛନ୍ତି ଗଡ଼ଶଙ୍କର ଡୁଙ୍ଗୁରିପାଲି ଗ୍ରାମବାସୀ।
ଲୋୟର ସୁକ୍ତେଲ ଡ୍ୟାମ୍ରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ଦୁଇଟି ଅଣ୍ଡର ସୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି 35 କ୍ୟୁବିକ୍ ଲିଟର ଜଳ। ତେବେ ଏହା 30 ଘଣ୍ଟା ମଧ୍ୟରେ ଖାଲି ହୋଇଯିବ ବୋଲି ଲୋୟର ସୁକ୍ତେଲ ସେଚ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ସେପଟେ ବନ୍ୟା ଜଳ ଛଡ଼ାଯିବା ପରେ ଚିନ୍ତାରେ ତଳିଆ ଅଞ୍ଚଳର ଲୋକେ, ବିଶେଷ କରି ବନ୍ୟା ଜଳକୁ ନେଇ ଚିନ୍ତାରେ ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ଲୋକେ। ବର୍ତ୍ତମାନ ଗାଁକୁ ବନ୍ୟା ଜଳ ପ୍ରବେଶ କରିନଥିଲେ ମଧ୍ୟ ଆଗକୁ ବର୍ଷା ହେଲେ ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରିବ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ଗାଁର ସମସ୍ତ ବିସ୍ଥାପିତଙ୍କୁ ଥଇଥାନ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଗାଁରେ ବିଜୁଳି ଓ ପିଇବା ପାଣି ସଂଯୋଗ କାଟି ଦିଆଯାଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆମେ ଯେଉଁ ବର୍ଷା ଜଳ ୟା ପୂର୍ବରୁ ବର୍ଷା ହୋଇଥିଲା 22 ତାରିଖରୁ, ସେ ବର୍ଷା ଜଳ ଆମ ପାଖରେ ଗଚ୍ଛିତ ହୋଇକି ଥିଲା। ଯେହେତୁ କାର୍ଯ୍ୟକ୍ରମ ଚାଲିଛି, ଡ୍ୟାମ୍ର କାମ ଚାଲିଛି, ଆମେ ତାକୁ ଅଣ୍ଡରସ୍ଲିସ୍ ଦେଇ ଆଜି ଛାଡ଼ିଛୁ। ଆମର ବର୍ତ୍ତମାନ ସୁଦ୍ଧା 2 ଅଣ୍ଡରସ୍ଲିସ୍ ଅଛି, 2 କନଷ୍ଟ୍ରକ୍ସନ୍ ସ୍ଲିସ୍ ଅଛି। ଯେଉଁ କନଷ୍ଟ୍ରକ୍ସନ୍ ସ୍ଲିସ୍ରେ 35 କ୍ୟୁମେକ୍ ପାଣି ଯାଉଛି। ଇଭିନ୍ ଯେତିକି ପାଣି ରଖିଥିଲୁ ସେଥିରେ ବି ସେ ଭୟଟା ନଥିଲା, କିନ୍ତୁ ନିଶ୍ଚିତ ଭାବେ ଯଦି ଅଧିକ ବର୍ଷା ଆସିବ ଭୟ ତ ରହିବ। ଆମେ ଦାବି ରଖିଛୁ ବୋଲେ ଆଜ୍ଞା, ତ ଆମେ ଗରିବ ଦୁଃଖୀ ଲୋକ ପହିଲା କଥା, ଗରିବ ଆମେ ଚାକିରି ବାକିରି ତ ନାଇଁ କରବାର ବୋଲେ ଆମେ ଗାଈ ଦାମୁର ଛେଲ ମେଳି ରଖିଛୁ। ଆମର ଗାଈ ଦାମୁର ଲାଗି ଗୁହାଲ ବନେଇ ଦେବେ, ଆମର ଘର ଦ୍ୱାର ବନେଇ ଦେଲେ ଆମେ ଇନୁ ବିସ୍ଥାପନ ହେବୁ। ଆମକୁ ତ ଜୀବନ ଜୀବିକା କହିଲେ ତ ଏହା ଦୁର୍ବିସା ହୋଇଗଲାନ। ଏହା ଦେ ବର୍ତ୍ତମାନ ପୁଲିସ କ୍ୟାମ୍ପ କରିଛେ, ପ୍ରଶାସନ କ୍ୟାମ୍ପ କରିଛେ, ଆରୁ ଘର ମାନକେ ଯାଇକରି ସେ ପ୍ରଶାସନ କର୍ମଚାରୀ ମାନେ କହୁଛନ୍ ଯେ ଆପଣ ଘର ଖାଲି କରିଦଉନ୍, ସାମାନ ନଉନ୍, ସେନ ରହୁନ୍, କିନ୍ତୁ ସେ ନୂଆ ଜାଗାରେ କିଛି ସେନ ନାଇଁନ। ବର୍ତ୍ତମାନ ସେନ ପାଣି ଟିକେ ବର୍ତ୍ତମାନ ନାଇଁନ, ଇଲେକ୍ଟ୍ରି ଟିକେ ବି ନାଇଁନ। ସେପଟେ ଗାଁରୁ ବିଜୁଳି ଲାଇନ୍ କାଟିବାକୁ ବିଧାୟକ ନିନ୍ଦା କରିଛନ୍ତି। ବିଜୁଳି ପାଣି ବିଚ୍ଛିନ୍ନ ହେବା ନେଇ ଏକ ରିପୋର୍ଟ ମଗାଯାଇଛି। ବନ୍ୟା ଜଳ ଦେଇ ବିଜୁଳି ସରବରାହ ହେଉଥିବାରୁ ଜୀବନ ପ୍ରତି ବିପଦ ଥିବା ଜାଣି ବିଜୁଳି କାଟି ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଖୁବ୍ ଶୀଘ୍ର ବିସ୍ଥାପିତଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ପାଣି ମଧ୍ୟ ଡିସରପ୍ସନ୍ କିଛି ହେଇଥିଲା, ବଟ୍ ଦ୍ୟାଟ୍ ଇଜ୍ ଅଲ୍ସୋ ନଟ୍ ଇଣ୍ଟେନ୍ସନାଲ୍। ସେ ସବୁ ଜାଗାରେ ଇମିଡିଏଟ୍ଲି ଜେନେରେଟର୍ ଲଗେଇ କରିକି ତାକୁ ଆଉଥରେ ପାଣି ସପ୍ଲାଏ ମଧ୍ୟ ଦିଆଯାଇଛି। ଟ୍ୟୁବ୍ୱେଲ୍ ମଧ୍ୟ ସବୁ ଫଙ୍କସନାଲ୍ କରୁଛି, ଚାଲିଛି, ଏବଂ RWSS ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍କୁ ବହୁତ କ୍ଲିୟର୍ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁ ଜାଗାରେ ବି ପାଣି ସମସ୍ୟା ହେବ ସେ ଜାଗାରେ ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆହେଇଛି। ସେମାନେ ଯେତେଟା ଟ୍ୟାଙ୍କର ଚାହିଁବେ ମଧ୍ୟ, ଯେତେ ଦିନ ପାଇଁ ଦରକାର ହେବ ସେଟା ମଧ୍ୟ ପ୍ରୋଭିଜନ୍ କରିବେ। ସମସ୍ତ ଲୋକ ବର୍ତ୍ତମାନ ରାଜି ହେଇଛନ୍ତି, ଡ୍ୟାମ୍ ତିଆରି କରିବା ପାଇଁ ସହଯୋଗ କରୁଛନ୍ତି ଏବଂ ବିସ୍ଥାପିତ ହେବା ପାଇଁ ମଧ୍ୟ ରାଜି ହେଇଛନ୍ତି, କିନ୍ତୁ ଜାଗା ନ ଛାଡ଼ିବା ପର୍ଯ୍ୟନ୍ତ ଲାଇନ୍ କାଟିବା, ବିଜୁଳି କାଟିବା, ପାଣି କାଟିବା ଏ ଘୋର ଅପରାଧ। ବହୁତ ଲୋକ ତାଙ୍କର ସମ୍ପୂର୍ଣ୍ଣ ଦେୟ ପାଇନାହାନ୍ତି, ଘର ତାଙ୍କ ପାଇଁ ତିଆରି ନ କରିଥିଲେ ମଧ୍ୟ ଟେମ୍ପୋରାରୀ ଘର ଦେବେ, ତାର ବି ଅବସ୍ଥା ଠିକ ନାହିଁ। ବୋଧ ହୁଏ ପ୍ରଶାସନ କୋଉଠି ନା କୋଉଠି ସେଥିରେ ଗୋଳମାଳ କରିବା ପାଇଁ ଚାହୁଁଛି। ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋର ସୁକ୍ତେଲ ପ୍ରକଳ୍ପରେ ପ୍ରଥମ ବର୍ଷା ଜଳ ପହଞ୍ଚିଛି, ଏବଂ ଆପଣ ଦେଖିପାରୁଥିବେ ସୁଇସ୍ ଗେଟ୍ ଦେଇ ବର୍ଷା ଜଳକୁ ଏବେ ନିଷ୍କାସନ କରାଯାଉଛି। ଗୋଟିଏ ପଟେ 40,000 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ, ଅନ୍ୟପଟେ ଉଚିତ ଥଇଥାନ ବିସ୍ଥାପନ ନେଇ ଦୋଛକିରେ ଏବେ ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ଲୋୟର ସୁକ୍ତେଲ ପ୍ରକଳ୍ପରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ। ବୁର୍ଲା ଭୀମସାର କ୍ୟାମ୍ପସରେ ଘଟିଥିବା ଗଣ୍ଡଗୋଳର ତନାଘନା ଚଳାଇଛନ୍ତି ମେଡିକାଲ କଲେଜ କର୍ତ୍ତୃପକ୍ଷ। ଏହି ଗଣ୍ଡଗୋଳ ପଛରେ ଭୀମସାର ଛାତ୍ରଛାତ୍ରୀ ନା MKSC ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଭୁଲ ରହିଛି, ତାର ତଦନ୍ତ କରାଯାଉଛି। ଯେଉଁ ମେଡିକାଲ କଲେଜ ପିଲାଙ୍କର ଭୁଲ ଥିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୀମସାର ଡିନ୍ କହିଛନ୍ତି। ସେପଟେ ଗଣ୍ଡଗୋଳକୁ ନେଇ ବୁର୍ଲା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଭାଇରାଲ ହୋଇଥିବା ଗଣ୍ଡଗୋଳର ଭିଡ଼ିଓ ସଂଗ୍ରହ କରି ଅଧିକ ତଦନ୍ତ କରାଯାଉଥିବା ସମ୍ବଲପୁର ଏସ୍ପି କହିଛନ୍ତି। ଜୁଲାଇ 4 ମଙ୍ଗଳବାର, ସ୍ଥାନ ବୁର୍ଲା ଭୀମସାର ମେଡିକାଲ କଲେଜ, ସମୟ ସକାଳ ପ୍ରାୟ 10:00। ଭୀମସାର ମେଡିକାଲ କଲେଜରେ ଆୟୋଜନ କରାଯାଉଥିବା ଅନ୍ତଃ ମେଡିକାଲ କଲେଜ ସାଂସ୍କୃତିକ କାର୍ଯ୍ୟକ୍ରମ ୟୁଫୋରିଆରେ ଯୋଗ ଦେବାକୁ ଆସି ପହଞ୍ଚିଥିଲେ ବ୍ରହ୍ମପୁର MKCG ମେଡିକାଲର 50 ଡାକ୍ତରୀ ଛାତ୍ରଛାତ୍ରୀ। ଏକ ବସ୍ ଯୋଗେ ଆସି ଭୀମସାର କ୍ୟାମ୍ପସରେ ପହଞ୍ଚିଥିଲେ MKCGର ଛାତ୍ରଛାତ୍ରୀ। ସେମାନଙ୍କୁ ସ୍ୱାଗତ କରିବା ପାଇଁ ଭୀମସାର ଡାକ୍ତରୀ ଛାତ୍ରଛାତ୍ରୀ ଆସି ପହଞ୍ଚିଥିଲେ, କିନ୍ତୁ ହଠାତ୍ କ'ଣ ହେଲା କେଜାଣି ଭୀମସାର ଡାକ୍ତରୀ ଛାତ୍ରଛାତ୍ରୀ ଉତ୍ତ୍ୟକ୍ତ ହୋଇଉଠିଲେ। କୁହାଯାଉଛି ବସ୍ରେ ଥିବା MKCG ମେଡିକାଲ କଲେଜର କିଛି ଛାତ୍ର ସ୍ୱାଗତ ପାଇଁ ଆସିଥିବା ଭୀମସାର ଡାକ୍ତରୀ ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ। ଏହାକୁ ନେଇ 100+ ଭୀମସାର ଡାକ୍ତରୀ ଛାତ୍ରଛାତ୍ରୀ MKCG ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ।
एकाधिक अग्नि निर्वापक यंत्र धरि बस भितरकु स्प्रे करथिले। फळरे बस भितरे अंगारकामळ ग्यास भर्ती होइजिबारु पिलामाने अणनिश्वासी होइजाइथिले। चारिआडे होइजाइथिला धुआमय। बस डोर खोलिया पई उद्यम कलाबेळे बाहारु ढेला माड़ हेउथिला। प्राय घंटाए काळ क्यांपसरे सृष्टि होइथिला उत्तेजना। एथिरे न जणा पिला आहत होइ पडथिले। एही खबर पाइबा परे तुरंत भीमसार डीम ओ अन्य वरिष्ठ अधिकारी माने पहुंची स्थिति नियंत्रण करथिले। क्यांपस रे पुलिस आसी मध्य पहुंचीथिला। दुई मेडिकल कॉलेज रो छात्रन को सह आलोचना करथिले डीन। युफोरिया कार्यक्रम रे जोग न देई एमकेसीजी मेडिकल कॉलेज छात्र छात्री माने फेरि जाइछंती। एमकेसीजी मेडिकल कॉलेज डीन कहिछंती ए घटना संपर्क रे से भीमसार डीन को सह सविशेष आलोचना करछंती। क्यों परिस्थिति रे एमकेसीजी मेडिकल कॉलेज पिलांका उपरे आक्रमण हेला तार तदंत करी एक्शन नेबाकु से कथा होइछंती। भीमसार सह स्थानीय पुलिस भी तदंत करूछि। दोषी छात्रक विरोध रे कार्यानुष्ठान नियाजिबो। आमे से बुर्लार डीन प्रिंसिपल सहित कथा आइछु। से पुलिस भी इन्क्वायरी करछंदे तेन जहाँ डिसीजन नबे सेठी। एटा तो अनफॉर्चुनेट इंसिडेंट कारण गोटे फंक्शन पई जाइथिले पुणी झगड़ा करी आसवाटा वेरी अनफॉर्चुनेट इंसिडेंट नाई किसी जन केवल माइनर इंजुरी एब्रेजेंस है विशेष किसी इंजुरी सेठी थाना सेठी थाना अभियोग पुलिस इनक्वारी करते ना आम जहाँ हम से कहीचु से प्रिंसिपल डीन प्रिंसिपल एक्शन नहीं। भाइराल होइथिबा गंडगोळर भिडियो को तर्जमा करुछि बुर्ला थाना पुलिस। केऊ परिस्थिति रे गंडगोळ हैला केऊ माने गंडगोळ आरंभ करथिले केऊ माने एथिरे शामिल थिले सेमानंको भिडियो रु चिन्हट करुछि पुलिस। ताछडा पुलिस निज आडु एक मामला रुजु करी तदंत चलाइथिबा कहिछंती संबलपुर एसपी। एक स्टार रुजु हैला परे मे किछि लोकर स्टेटमेंट नैछु एग्जिट कारण कोन थिला से ताको से माने कहथिले ताकर परंपरा थिला सेमती लेकिन आम से इन्वेस्टिगेशन हिसाब से जाना पड़ेगा से एग्रेसिव साइड को पड़ी जाइए डिटेलटा आम किए लोक मैंने करुँच वीडियो आम पाखे अवेलेबल अच्छी तानुसार तदन पर डिटेलटा और जाना पड़ो। युफोरिया कार्यक्रम आसंता 10 तारीख पर्यंत चलिबो किंतु उत्तेजना बढ़िबा आशंकारे एही कार्यक्रम रे जोग न दे फेरी जाइछंती एमकेसीजी मेडिकल कॉलेज रो छात्र छात्री। ब्रह्मपुरु कैलाश बेहरा और संबलपुरु त्रिविक्रम प्रधान न्यूज एचिन ओडिया। बालेश्वर चंदनेश्वर यूनियन बैंक डकायती घटना रे 6 अंतरराज्य डकायत गिरफ योजनाबद्ध लुट्र पर्दाफाश करिछि बालेश्वर पुलिस। गिरफको मध्यरु 3 जना स्थानीय कमरदा थाना अंचलर होइथिया बेले अन्य 3 जना पश्चिमबंगर बोली जणा पडिछि। समानक ठारु 3टि पिस्तल 4टि बाइक 9टि मोबाइल समेत 600,000 टंका एवं 300 ग्राम सुना जब्त करिछि पुलिस। 2 मास तले घटिथिबा डकायती घटनार अभियुक्तको गिरफ पई बालेश्वर एसपीको निर्देश क्रमे गोटे स्वतंत्र टीम पश्चिमबंग पुलिस सहायता रे एक टीम गठन होइथिला। डकायती ग्यांग पुलिस आखिरे धूली देवाई बहु अपराधिक ग्यांग सह संपृक्त हो उभय पश्चिमबंग और ओडिशा रे योजनाबद्ध डकायती करुथिले। डकायती घटना रे आहुरी 5 जण को संपृक्त थिबा पुलिस जानिबाको पाइछि। 6 जण सशस्त्र डकायत गत एप्रिल 26 तारीख रे तालसारी थाना अंतर्गत यूनियन बैंक 600 पैकेट सुना अलंकार सह 45,52,000 टंका लुटि नेथिले। आमर 26 एप्रिल रे चंदनेश्वर यूनियन बैंक रे जो डकैटीटी होता से केस रे वर्तमान आज आम 6 जन अक्यूज को एप्रिहेंड कर सक्सेसफुल होता सहित आम 6 lakhs रो कैश एंड पखापाखि 300 ग्राम रुद्ध गोल्ड ज्वेलरी आम रिकवर करने सक्सेसफुल जो पिस्टल से माने यूज करते क्राइम करवा बेलू को से 3 पिस्टल आम सीज कर 4 मोटरसाइकिल जोटा कि क्राइम यूज होता से मोटरसाइकिल आम सीज कर एंटायर ऑपरेशनटा आमर गोटे वेस्ट बेंगल एंड ओडिशा दीपट जाक एरियाज रे एटा गोटे रैकेट भलिया चली छि एटा गोटे कहिबाकु हेले गोटे कॉर्पोरेट एंटिटी भलिया एटा माने एग्जीक्यूट करुछंती जोंतर कि गोटे जणा प्लान एंड एग्जीक्यूशन रे मेन रोल अछि किछि गोटे जणा किछि जणा से मेत्रो जोटा आर्म्स सप्लाई करुछंती समानको किछि जणा समानको व्हीकल सप्लाई करुछंती कम्युनिकेशन करिया पई आ किछि जणा अछि जो माने लोकल इंटेलिजेंस सप्लाई करुछंती एडांकर ऑपरेशन रे एंती जणा पडुछि कि से माने जदी वेस्ट बेंगल साइड क्राइम करते जो क्रिमिनल्स मैंने अच्छा से मैंने ओडिशा साइड रो यूज करी ओडिशा साइड रे क्राइम करते क्रिमिनल्स मैंने वेस्ट बंगाल साइड रो यूज करते आम वर्तमान 6 जन को एप्रिहेंड कर 5 जन को आम ए चिन्हट कर खूब शीघ्र फर्दर अरेस्ट हम।
केन्द्र सरकार जीएसटी नीति जो प्रभावित होती केन्दुपत्र तोलाली जी परिश्रम कर रोजगार होनी केन्दुपत्र तोलाली जीएसटी प्रत्याहार पुणि थे दावी होन्दुपत्र तोलाली उपयुक्त बोनस और सुविधा जगै देवाई राज्य सरकार सर्वदा प्रचेषा जारी रखिंट कि जीएसटी जनमंगल स्कीम सामाजिक निरापत्ता सीधासख स्कीम प्रभावित होने केन्दुपत्र तोलाली सका सन्या जाए खटिले 200-250 टंका पर्यंत पाउछंती किंतु जीएसटी पई आम रोजगार पर सीधासख प्रभाव पड़ुछ बोली समाने कहिछंती प्रतिवर्ष सरकार केन्दुपत्र तोलाली कपड़ा पानी बोतल चप्पल टोपी छात्रवृत्ति कन्या विवाह सहायता मृत्युकालीन सहायता जगै देबाकु प्रतिश्रुति देइछंती किंतु ताहा अद्यावधि संपूर्ण होई पारु नाही बोली समाने अभिजोग करिछंती एसबुर प्रभाव तोलाली उपरे पड़ुछि वर्तमान राज्य सरकार पुनर्बार जीएसटी प्रत्याहार उपरे केन्द्र सरकारक ठारे दाबी उपस्थापन करिछन तेबे दाबी यथाशीघ्र पूर्ण हेले अनेक केन्दुपत्र तोलाली उपकृत हेबे बोली आशा बांधिछंती तांकर कन्या विवाह छात्रवृत्ति आउ मुख्यतः केन्दुपत्र बोनस आम केन्दुपत्र तोलाली माने पाई पार नहांती दीर्घ 3-4 वर्ष हला पाई पार नहांती जहाँ फलरे केन्दुपत्र तोलाली मध्यरे असंतोष जारी रही जीएसटी प्रत्याहार हेले मुख्यतः बोनस जहाँ पूर्वर 100% थिला ता 100% सीधा सळख आम केन्दुपत्र तोलाली माने पाई पारबे सखाळु तो जाउछु आज्ञा संध्यारे जाइ आउछु 100 बिडा को दिन 60 बिडा को दिन 50 बिडा पाउछु आउ सेठे कौन लाभ होउची किछि लाभ होउ नाइ कुठे किए काठो मारुची किए खुटा मारुची केते माड़ो फाड़ो होइकु पथर तुळीकु जंगल रु आउचु।